ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଏହାର ଉତ୍ତର ହେଉଛି ଓଡ଼ିଶାର ପୂର୍ବତନ ରାଜଧାନୀ କଟକଠାରେ ଥିଲା। ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀର ନାମ କ'ଣ? ଏହାର ଉତ୍ତର ହେଉଛି କନିକା ଲାଇବ୍ରେରୀ ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀ ଅଟେ। ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଏହାର ଉତ୍ତର ହେଉଛି ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ ବାରବାଟୀ ଦୁର୍ଗ। ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଏହାର ଉତ୍ତର ହେଉଛି ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ ଡୁଡୁମା ଅଟେ। ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ? ଏହାର ଉତ୍ତର ହେଉଛି ଚାନ୍ଦବାଲି ବନ୍ଦର ଓଡ଼ିଶାର ପ୍ରାଚୀନ ବନ୍ଦର ଅଟେ। ଓଡ଼ିଶାର ସର୍ବପୁରାତନ କଲେଜର ନାମ କ'ଣ? ଏହାର ଉତ୍ତର ହେଉଛି ରେଭେନ୍ସା କଲେଜ ଓଡ଼ିଶାର ସର୍ବପୁରାତନ କଲେଜ ଅଟେ। ଓଡ଼ିଶାର ବୃହତ୍ତମ ପ୍ରାଚୀରର ନାମ କ'ଣ? ଏହାର ଉତ୍ତର ହେଉଛି ମେଘନାଦ ପ୍ରାଚୀର ଓଡ଼ିଶାର ବୃହତ୍ତମ ପ୍ରାଚୀର ଅଟେ। କେଉଁ ମନ୍ଦିର ପାଇଁ ଓଡ଼ିଶା ବିଖ୍ୟାତ? ଏହାର ଉତ୍ତର ହେଉଛି ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଶା ବିଖ୍ୟାତ ଅଟେ। ଓଡ଼ିଆ ଭାଷାର ବୃହତ୍ତମ ଅଭିଧାନର ନାମ କ'ଣ? ଏହାର ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ପ୍ଲାନେଟୋରିୟମର ନାମ କ'ଣ? ଏହାର ଉତ୍ତର ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ।